ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଓଡ଼ିଶାରେ ରାସ୍ତା ନିର୍ମାଣ ପାଇଁ ସ୍ପେଶାଲ ପଲିସି ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ଅନୁମତିରେ ରାସ୍ତା ଖୋଳିଲେ ଆଦାୟ ହେବ ଜରିମାନା। ତାହା ସହିତ ଏବେ ରାସ୍ତା ଖୋଳିବା ପାଇଁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ଖବର ମିଳିଛି। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରାଜିଲରେ G20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ। ସାରା ବିଶ୍ୱବାସୀକୁ ଦେବେ ବଡ଼ ସୂତ୍ର। ତାହା ସହିତ ପ୍ରଧାନମନ୍ତ୍ରୀ ଆଜି ବ୍ରାଜିଲରୁ ଗୁଆନା ଗସ୍ତ କରିବେ ବୋଲି ଖବର ମିଳିଛି। ପ୍ରତି ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ ମୂଲ୍ୟ। ସେପଟେ ସାରା ଦେଶରେ ଯୋଗାଣରେ ଉନ୍ନତି ହେତୁ ଟମାଟର ଖୁଚୁରା ମୂଲ୍ୟ ମାସିକ 22.4% ହ୍ରାସ ପାଇ ଏବେ ଟମାଟୋ କିଲୋ 52 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ ଜମି ଜାଲିଆତି ପ୍ରସଙ୍ଗ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଜମି ବେଆଇନ ଭାବେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସାମରିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା, କାରଣ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଏହା ଶବ୍ଦଠାରୁ 5 ଗୁଣ ଅଧିକ ବେଗରେ ଲକ୍ଷ୍ୟକୁ ଟାର୍ଗେଟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ପରେ ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ସମୟ ବୃଦ୍ଧି କରାଯାଇଛି। ଏଣିକି ରାତି 10ଟା ପରିବର୍ତ୍ତେ ରାତି 10:30 ଯାଏଁ କାର୍ଯ୍ୟକ୍ରମ ଚାଲିବ ବୋଲି ଖବର ମିଳିଛି। ଖବର, ନାଇଟ୍ ଡ୍ୟୁଟି କରୁଥିବା ଦେଶର 35% ଡାକ୍ତର ନିଜକୁ ସୁରକ୍ଷିତ ଭାବୁନାହାନ୍ତି ବୋଲି ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ସମଗ୍ର ଭାରତରେ 75%ରୁ ଅଧିକ ଡାକ୍ତର କର୍ମକ୍ଷେତ୍ରରେ ହିଂସାର ଅନୁଭବ କରୁଥିବା ବେଳେ ପ୍ରାୟ 63% ଡାକ୍ତର ହିଂସାର ଭୟ ବିନା ରୋଗୀଙ୍କୁ ଦେଖିବା ପାଇଁ ଅସମର୍ଥନ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା ଓ ପଦ ମର୍ଯ୍ୟାଦା ସବୁ ମୂଲ୍ୟହୀନ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ତାହା ସହିତ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିବା ନିମନ୍ତେ ବିଜେଡି କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, 20 ତାରିଖରୁ ବସ ଚଳାଚଳ ବନ୍ଦ, ଲୋକ ହେବେ ହନ୍ତସନ୍ତ। କାରଣ ଲକ୍ଷ୍ମୀ ବସ ମନମୁଖୀ ଚଳାଚଳ କରୁଥିବାର ଅଭିଯୋଗ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ ମାଲିକ ସଂଘ। ଦ୍ୱାରା ଆସନ୍ତା 20 ତାରିଖରୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ବସ ଚଳାଚଳ ବନ୍ଦ ରହିବ, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆଗାମୀ ଦିନରେ ସରକାର ଯଦି ଦାବି ନ ପୂରଣ କରିବେ, ତେବେ ସମଗ୍ର ଓଡ଼ିଶାରେ ଘରୋଇ ବସ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପ୍ରତି ଖବର, ଆଜି ଓ 25 ତାରିଖ 2 ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି 2 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିବେ ନାହିଁ ବୋଲି ଖବର ମିଳିଛି। ପ୍ରତି ଖବର, ଓଡ଼ିଶାର ଥାନାକୁ ଶ୍ରେଷ୍ଠ ପୁରସ୍କାର। ପୁଣି ଥରେ ସାରା ଦେଶରେ ଚମକିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ 2024 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିବ ଶ୍ରେଷ୍ଠ ପୁରସ୍କାର। ଗୋଟେ ଦେଶର ତିନୋଟି ସର୍ବୋତ୍ତମ ପୁଲିସ ଷ୍ଟେସନ ମଧ୍ୟରୁ ପାଟପୁରକୁ ଗୋଟିଏ ଭାବେ ମନୋନୀତ କରାଯାଇଛି। ପାଟପୁର ଥାନାରେ ଲୋକଙ୍କୁ ଅଧିକ ନ୍ୟାୟ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ସମ୍ମାନ। ଜିସିଓନ୍ ସମ୍ମାନରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଇଜେରିଆ ସରକାର ପ୍ରଧାନମନ୍ତ୍ରୀଙ୍କୁ ଏହି ପଦରେ ସମ୍ମାନିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020, 2021 ଓ 2022 ବର୍ଷ ପାଇଁ କାଲି ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର, ଜୟରାମ ସାମଲଙ୍କୁ ସମ୍ମାନିତ କରିଛନ୍ତି ଓଡ଼ିଶା ସରକାର। ପରି ଶ୍ରେଷ୍ଠ ଫିଲ୍ମ ଭାବେ 2020 ପାଇଁ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ପ୍ରତୀକ୍ଷା, 2022 ବର୍ଷ ପାଇଁ ଦମନ ପୁରସ୍କୃତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଗାଡ଼ି ବିକ୍ରି ସଂଖ୍ୟା। ଦେଶରେ ନବରାତ୍ରି ଆରମ୍ଭରୁ ଧନତେରସ ଶେଷ ହେବାର 15 ଦିନ ମଧ୍ୟରେ ପାଖାପାଖି 43 ଲକ୍ଷ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ମାତାରାମ ଜୟ ଘୋଷ ସହ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ସେପଟେ ନାଇଜେରିଆରେ ପ୍ରବାସୀ ଭାରତୀୟଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 10 ଲକ୍ଷ ଯୁବକଙ୍କୁ ସଦସ୍ୟ କରିବା ଲକ୍ଷ୍ୟ ନେଇ ଡିଜିଟାଲ କର୍ମଶାଳା ଆରମ୍ଭ କଲା ଯୁବ ବିଜେଡି। ଆଗାମୀ ଦିନରେ ଓଡ଼ିଶାର ଯୁବକମାନଙ୍କୁ ଡିଜିଟାଲ ମାଧ୍ୟମରେ ବିଜେଡିରେ ସାମିଲ କରାଯିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଶା ହକି ଦଳ। ଓଡ଼ିଶା ପୁରୁଷ ହକି ଦଳ ପ୍ରଥମ ଥର ପାଇଁ ଜାତୀୟ ହକି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି। ଫାଇନାଲ ମୁକାବିଲାରେ ହରିୟାଣାକୁ 5-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଓଡ଼ିଶା ହକି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଫେରିବ ସାହାରା ଟଙ୍କା, ନିବେଶକମାନଙ୍କ ପାଇଁ ବଡ଼ ଖୁସି ଖବର। ସେପଟେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଆଜିଠାରୁ ସାହାରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ସାହାରା ଟଙ୍କା ପାଇବା ପାଇଁ ପୂର୍ବରୁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ଯଦି ପ୍ରଥମ କିସ୍ତି ଟଙ୍କା ମିଳିଛି, ତାହେଲେ ମଧ୍ୟ ଆପଣଙ୍କୁ ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତାହା ସହିତ ଅନେକ ନୂଆ ହିତାଧିକାରୀଙ୍କୁ ସାହାରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ସାହାରା ଯୋଜନାର ପ୍ରଥମ କିସ୍ତିରେ 10,000 ମିଳିଥିଲା, କିନ୍ତୁ ଦ୍ୱିତୀୟ କିସ୍ତି ଭାବରେ 50,000 ଟଙ୍କା ପ୍ରଦାନ କରାଯିବ। ଆପଣ ଯଦି ସାହାରା credit cooperative society limited, Saharan universal multipurpose society limited, Hamara India credit cooperative society ଲିମିଟେଡ୍ରେ ଟଙ୍କା ନିବେଶ କରିଥିଲେ, ତେବେ ଆପଣଙ୍କୁ ଆଜିଠାରୁ ସାହାରା ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,320 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,840 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ ମିଳିବ ଚିନି, ଗହମ, ଚାଉଳଠୁ ଆରମ୍ଭ କରି ଡାଲି, ତେଲ। ଗୋଟିଏ ପଟେ ଡିସେମ୍ବର 1 ତାରିଖରୁ ଯେଉଁମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡ଼ କଟିଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ଼ରେ eKYC କରିନାହାନ୍ତି। ଅନେକ ହିତାଧିକାରୀ ବାହାର ରାଜ୍ୟରେ ଥିବାରୁ ଏବେ eKYC କରୁନାହାନ୍ତି, ତେଣୁ ସେମାନଙ୍କ ରାସନ କାର୍ଡ଼ ଡିସେମ୍ବର 1 ତାରିଖରୁ କଟିଯିବ। ତା ସହିତ କେନ୍ଦ୍ର ସରକାର ଆଉ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ଆଗାମୀ ଦିନରେ ଗହମ, ଚାଉଳ ବ୍ୟତୀତ ଡାଲି, ଚିନି, ତେଲ, ଲୁଣ ମଧ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଗରିବ ଲୋକମାନେ ଉପକୃତ ହେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର BPL ration card ଅଛି, ସେମାନଙ୍କୁ ହିଁ ଏହି ସବୁ ସାମଗ୍ରୀ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଆସିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ୍ରେ ସରକାର, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବାରୁ 2.5 ଲକ୍ଷ ଟଙ୍କା ଫାଇନ୍ ଦେଲେ କାର ମାଲିକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ଯଦି ଆପଣ ମଧ୍ୟ ଆମ୍ବୁଲାନ୍ସକୁ ରାସ୍ତା ଦେଉନାହାନ୍ତି, ତେବେ ମଧ୍ୟ ଆପଣଙ୍କର ମୋଟା ଅଙ୍କର ଫାଇନ୍ କଟିବ ବୋଲି ସରକାର ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ 3ରୁ 4ଟି ବଡ଼ ପରିବର୍ତ୍ତନ ହେଲା। ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜାଣିନିଅନ୍ତୁ। ପ୍ରଥମେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଥିଲା, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ପ୍ରଥମେ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି, ସେହି ଫର୍ମ ଏବେ ଜନସେବା କେନ୍ଦ୍ର ବ୍ଲକରେ ପହଞ୍ଚାଇବେ। ବ୍ଲକରେ ରିଜେକ୍ଟ ଫର୍ମ ପହଞ୍ଚିବା ପରେ ସରକାର ସେହି ଫର୍ମକୁ ଭେରିଫିକେସନ କରାଇବେ। ପ୍ରକୃତିରେ କ'ଣ ପାଇଁ ଏ ଫର୍ମ ରିଜେକ୍ଟ ହୋଇଛି, ତାର ଭେରିଫିକେସନ କରାଯିବ। ସେଥିପାଇଁ କ'ଣ କରାଯାଇଛି ନା, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ନୂଆ ତଥ୍ୟ ଏଡ୍ କରାଯାଇଛି। ଏଭି ଲଗ୍ଇନ୍ ଆପଣ ଦେଖିପାରୁଥିବେ। ଏଫ୍ ଲଗ୍ଇନ୍ରେ ବର୍ତ୍ତମାନ ଲଗ୍ଇନ୍ କରିବେ ସରକାର। ଏଇ ଯେଉଁ ଲଗ୍ଇନ୍ କଲା ପରେ ଏଥିରେ ଯେଉଁମାନଙ୍କର ରିଜେକ୍ଟ ହୋଇଛି ଫର୍ମ, ସେମାନଙ୍କ ମୋବାଇଲ ନମ୍ବର ଦିଆଯିବ। ମୋବାଇଲ ନମ୍ବର ଦିଆଗଲେ ଗୋଟେ OTP ଯିବ, ଆପଣଙ୍କ ପାଖକୁ ମଧ୍ୟ ଗୋଟେ OTP ଯାଇପାରେ, ଯାହାରି ଫଳରେ ସରକାର କ'ଣ କରିବେ ନା, ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି, କ'ଣ ପାଇଁ ରିଜେକ୍ଟ ହୋଇଛି, ତାର ତଥ୍ୟ ମେସେଜ ମାଧ୍ୟମରେ ଜଣାଇବେ। ତାହା ସହିତ ଅନେକ ମହିଳା ଏବେ ସୁଭଦ୍ରା ଯୋଜନାରେ DBT link କରାଇଛନ୍ତି, କିନ୍ତୁ ବର୍ତ୍ତମାନ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାରେ DBT link ଇନ୍ଆକ୍ଟିଭେଟ୍ ହୋଇଯାଇଛି। ତେଣୁ ଆପଣ ଯଦି DBT link କରାଇଛନ୍ତି, 10 ଦିନ ଭିତରେ ପୁଣି ଥରେ ଚେକ୍ କରାଇ ନିଅନ୍ତୁ ଆପଣଙ୍କ DBT link fail ହୋଇଛି କି, କାରଣ ଅନେକ ମହିଳା DBT link କରାଇଥିଲେ, ସେମାନଙ୍କ DBT link ଏପର୍ଯ୍ୟନ୍ତ ହୋଇନି। ଯଦି ଆପଣ DBT link check ନ କରାଇବେ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଖବର, ପୁଲିସ ଚାକିରିରେ ସୁଯୋଗ, ITBFରେ ଚାଲିଛି ଆବେଦନ। ଯଦି ଆପଣ ITBF ଯବାନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 14 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ସେଭଳି ପ୍ରାର୍ଥୀ ଯଦି ଦଶମ, ଦ୍ୱାଦଶ, ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି, ତେବେ ସେମାନେ ଆବେଦନ କରିପାରିବେ। ମୋଟ 400 ପଦବୀ ପୂରଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ପ୍ରାର୍ଥୀମାନେ itbppolice.nic.inରେ ଯାଇ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦାମ। ଗୋଟିଏ ପଟେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଆଜି 18 ପଇସା ବୃଦ୍ଧି ପାଇଛି ପେଟ୍ରୋଲ ମୂଲ୍ୟ। ଏବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 11 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ମାତ୍ର 94 ଟଙ୍କା 77 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ପାଇଁ ମିଳିଲା 9000 ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଏବେ ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରାଯାଇଛି। ମାଗଣା ସିଲେଇ ମେସିନ୍ ଯୋଜନାରେ ଯେଉଁ ମହିଳାମାନେ ଆବେଦନ କରିଥିଲେ ପୂର୍ବରୁ, ସେମାନଙ୍କୁ ସିଲେଇ ମେସିନ୍ ପାଇଁ 9000 ଟଙ୍କା ପ୍ରଦାନ କରାଯାଏ। ଏବେ କେବଳ ହରିୟାଣାର ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନାଠୁ ଆରମ୍ଭ କରି ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡର ମହିଳାମାନଙ୍କୁ ମଧ୍ୟ ମାଗଣା ସିଲେଇ ମେସିନ୍ ଯୋଜନାରେ 9000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଥରାଇବ ଶୀତ, 20 ଡିଗ୍ରୀ ତଳେ 30 ସହର। ଗତ 2 ଦିନ ହେବ ଓଡ଼ିଶାରେ ତଳମୁହାଁ ହେଉଛି ପାରଦ। ଫଳରେ ରାଜ୍ୟରେ ଶୀତର ପରିମାଣ ବୃଦ୍ଧି ପାଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ। ବିଶେଷ କରି ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର ଆରମ୍ଭ ହେଲା, ଭାରତ ପାଇଁ ବଡ଼ ମୌକା ଆସିଛି। କାରଣ ଆମେରିକା ସମସ୍ତ ଆମଦାନୀ ଉପରେ 10ରୁ 20% ଓ ଚାଇନାରୁ ଆମଦାନୀ ଉପରେ 60% ଶୁଳ୍କ ଲଗାଇବ ବୋଲି ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଣିପୁରରେ ଏନ୍ପିପିର ସମର୍ଥନ ପ୍ରତ୍ୟାହାର ପରେ ସଙ୍କଟରେ ବିଜେପି ସରକାର। ମଣିପୁରରେ ଭାଙ୍ଗିପାରେ ବିଜେପି ସରକାର। ସେପଟେ ମଣିପୁରରେ ବଡ଼ ଆକ୍ସନ ନେବେ କେନ୍ଦ୍ର ସରକାର। ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଣିପୁରର ତିନୋଟି ନିର୍ବାଚନ ରାଲିକୁ ରଦ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ ପକ୍ଷରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଲେବଲ 1 ଠାରୁ ଆରମ୍ଭ କରି ଲେବଲ 5 ପର୍ଯ୍ୟନ୍ତ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ସ୍ପୋର୍ଟସ କୋଟାରେ ମଧ୍ୟ ନିଯୁକ୍ତି ଦିଆଯିବ। ନଭେମ୍ବର 15ରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 14 ରହିଛି। ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟ୍କୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ, ଯୁକ୍ତ 2, ITI pass କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ହେଲେ ଛାନିଆ, କାରଣ ଭାରତ ଓ ଜାପାନ ମିଶି ବନାଇବେ ପ୍ରତିରକ୍ଷା ସାମଗ୍ରୀ। ଟୋକିଓରେ ଭାରତ ସରକାରଙ୍କ ସହ ଜାପାନ ସରକାର ଏନେଇ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାରି ଫଳରେ ଚୀନ ପାକିସ୍ତାନ ନିଦ ହଜି ଯାଇଥିବାର ଖବର ମିଳିଛି। ଖବର, ହନୁମାନ ଚାଳିଶା ପାଇଁ ହିନ୍ଦୁମାନଙ୍କୁ ଛୁଟି ମିଳିପାରେ। କାରଣ ହନୁମାନ ଚାଳିଶା ପାଇଁ ହିନ୍ଦୁମାନଙ୍କୁ ଛୁଟି ଦେବାକୁ ପଡ଼ିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତା ସହିତ ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁସଲମାନମାନଙ୍କୁ ନମାଜ ପଢ଼ିବା ପାଇଁ ଛୁଟି ଦିଆଯାଉଛି, ସେହିଭଳି ଭାବେ ହିନ୍ଦୁମାନଙ୍କୁ ହନୁମାନ ଚାଳିଶା ପଢ଼ିବା ପାଇଁ ଛୁଟି ଦିଆଯିବା ଦରକାର ବୋଲି ଆସାମ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ 5 ଦିନ ଛୁଟି ରହିବ। ଗୋଟିଏ ପଟେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଏବେ ମଧ୍ୟ ହରିୟାଣାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। AQI 300 ପାର କରିଛି ହରିୟାଣାରେ। ତେଣୁ ଛାତ୍ରଛାତ୍ରୀଙ୍କ ଉପରେ ବାୟୁ ପ୍ରଦୂଷଣର ପ୍ରଭାବ ଅଧିକ ପଡ଼ୁଛି। ସେଥିପାଇଁ ହରିୟାଣାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ ଭାରତୀୟ ଅଧିନାୟକ ରୋହିତ ଶର୍ମା। ଏନେଇ ବିସିସିଆଇକୁ ସେ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ଥର ପିତା ହେବା ପରେ ରୋହିତ ଶର୍ମା ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେନି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ହେବେ ଜସପ୍ରୀତ ବୁମରା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଡିସେମ୍ବର 7ରୁ ଆରମ୍ଭ ହେବ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଏହି ପରୀକ୍ଷା 7 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଶେଷ ହେବ। ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। 100ଟି ପ୍ରଶ୍ନ ପାଇଁ 100 ମାର୍କ ରହିବ। ଖବର, ଆଜି ସରକାରୀ ହୋମିଓପାଥିକ ମେଡ଼ିକାଲ କଲେଜ ଅଧ୍ୟକ୍ଷ ପଦର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ OPSC ତରଫରୁ ସୂଚନା ଦିଆଯାଇଛି। ମୋଟ 23 ଜଣ ପ୍ରାର୍ଥୀଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଯାଞ୍ଚ କରାଯିବ। ଦୁଇଟି ପର୍ଯ୍ୟାୟରେ ଡକୁମେଣ୍ଟ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲମ୍ବା ସମୟ ଧରି ପ୍ରେମିକ ଅନୁରାଗଙ୍କ ସହିତ ସମ୍ପର୍କରେ ରହିବା ପରେ ନଭେମ୍ବର 17 ତାରିଖ ରବିବାର ଦିନ ଇଣ୍ଡୋନେସିଆର ବାଲିରେ ବିଧିବଦ୍ଧ ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଲିନା ସାମନ୍ତରାୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ସେପଟେ ପ୍ରଶ୍ନପତ୍ର ବଣ୍ଟାଯିବା ପୂର୍ବରୁ ହିଁ ସିଲ୍ କଟାଯାଇଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏଭଳି ଅଭିଯୋଗ ଆସିଛି ବାରିପଦାରୁ। ବାରିପଦା ମହିଳା ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ହେଉଥିଲା, କିନ୍ତୁ ଏବେ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ସିଏମ୍ସିର ସ୍ୱାସ୍ଥ୍ୟ ଟିମ୍ର ଜୋରଦାର ଚଢ଼ାଉ। କାରଣ ବାଲିଯାତ୍ରାରେ ଅନେକ ବାସି ଖାଦ୍ୟ ଯୋଗୁଁ ଲୋକଙ୍କ ଶରୀରରେ ପ୍ରଭାବ ପଡ଼ୁଛି। ବାସି ଖାଦ୍ୟ ବିକ୍ରି କରିବା ଓ ଗଚ୍ଛିତ ରଖିଥିବା ନେଇ ଯାଞ୍ଚ କରୁଛି ବାଲିଯାତ୍ରାରେ ସିଏମ୍ସି ଟିମ୍। ଫୁଡ୍ ଷ୍ଟଲରେ ଚଢ଼ାଉ କରି ବାସି ଖାଦ୍ୟକୁ ନଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। କାରଣ କଟକ ବାଲିଯାତ୍ରାରେ ବାସି ଖାଦ୍ୟ ଦିଆଯାଉଛି, ଯାହାକୁ ନେଇ ଆକ୍ସନ୍ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।